ସ୍ୱର୍ଗତ ନବ ଦାସଙ୍କ ଝିଅ ଦୀପାଳି ଦାସ ହେଲେ ବିଜେଡି ପ୍ରାର୍ଥୀ। ଦୀପାଳି ଦାସଙ୍କୁ ପ୍ରାର୍ଥୀ ଘୋଷଣା କଲା ବିଜେଡି। ଦୀପାଳି ଦାସଙ୍କୁ ଝାରସୁଗୁଡ଼ା ପାଇଁ ପ୍ରାର୍ଥୀ ଘୋଷଣା କଲା ବିଜେଡି। ନବଙ୍କ ଦେହାନ୍ତ ପରେ ହେଲା ଉପନିର୍ବାଚନ, ଯେଉଁଥିରେ ଦୀପାଳିଙ୍କୁ ପ୍ରାର୍ଥୀ ଭାବରେ ଘୋଷଣା କରିଛି ବିଜେଡି। ସ୍ୱର୍ଗତ ନବ ଦାସଙ୍କ ମୃତ୍ୟୁ ପରେ ଖାଲି ପଡିଥିଲା ଆସନ, ଉପନିର୍ବାଚନ ପାଇଁ ପ୍ରଥମେ ପ୍ରାର୍ଥୀ ଘୋଷଣା କରିଛି ବିଜେଡି। ବାପାଙ୍କ ସହ ସକ୍ରିୟ ଥିଲେ ଦୀପାଳି, ବାପାଙ୍କ ଦେହାନ୍ତ ପରେ ବି ସେ ଲୋକଙ୍କ ସହ ଅଛନ୍ତି। ଦୀପାଳିଙ୍କୁ ପ୍ରାର୍ଥୀ ଭାବରେ ଘୋଷଣା କଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ।